ଗତ କିଛିଦିନ ପୂର୍ବରୁ ସଲମାନ ଖାଁଙ୍କୁ ନେଇ ନାରାଜ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଇଣ୍ଟରଭ୍ୟୁରେ ଦେଇଥିଲେ ଖୁଲମଖୁଲା ଧମକ। ଜୀବନରୁ ମାରିଦେବା ତାଙ୍କର ଲକ୍ଷ୍ୟ ଥିଲା। ସେ ନେଇ ସଲମାନଙ୍କୁ ଏକ୍ସ କିମ୍ବା ଜେଡ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇ ସୁରକ୍ଷା ଦିଆଯାଉଥିବା ସୂଚନା ମିଳିଥିଲା। କିନ୍ତୁ ସୁପରଷ୍ଟାର ସଲମାନଙ୍କୁ ହତ୍ୟା ଧମକ ମାମଲାରେ ୟୁକେ ଲିଙ୍କ ଥିବା ଆଜି ଜଣାପଡ଼ିଛି। ଅଭିନେତାଙ୍କୁ ଇମେଲ ଯୋଗେ ଧମକ ଆସିଥିବା ବେଳେ ମୁମ୍ବାଇ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ପୋଲିସ କହିବା ମୁତାବକ ଯେଉଁ ଇମେଲରୁ ସଲମାନଙ୍କୁ ଧମକ ଆସିଥିଲା ତାହା ୟୁକେର ଏକ ମୋବାଇଲ ନମ୍ବରରୁ ଆସିଥିବା ଜଣାପଡ଼ିଛି। ତେବେ କିଏ ସେହି ବ୍ୟକ୍ତି ଯିଏ ସଲମାନଙ୍କୁ ମାରିବାକୁ ଏପରି ଧମକ ଦେଇଥିଲା ସେ ନେଇ ଯାଞ୍ଚ କରୁଛି ପୋଲିସ। ଏବେ ଖୁବ୍ ଶୀଘ୍ର ଅପରାଧ ନିକଟରେ ପହଞ୍ଚିବ ବୋଲି କହିଛି ମୁମ୍ବାଇ ପୋଲିସ। ନିକଟରେ ସଲମାନଙ୍କ ପିଏକୁ ଏକ ଇମେଲ ଆସିଥିଲା ଯେଉଁଥିରେ ସଲମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ଏନେଇ ସଲମାନଙ୍କ ନିକଟତମ ବନ୍ଧୁ ପ୍ରଶାନ୍ତ ବାନ୍ଦ୍ରା ପୋଲିସ ନିକଟରେ ଏକ ମାମଲା ରୁଜୁ କରିଥିଲେ। ପୋଲିସ ସେହି ମାମଲାର ଖୋଲତାଡ଼ କରୁଛି। ରିପୋର୍ଟ ଓଡ଼ିଶା ଭାସ୍କର।